ବରଗଛଟିଏ ଥାଏ। ସେହି ବରଗଛରେ ଟୁନି, ଚଢ଼େଇ, ମିଟୁଶୁଆ, କାଳୁକା ଓ କୋଇଲି ରହୁଥିଲେ। ସକାଳ ହେଲେ ସେମାନେ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଆନ୍ତି। ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। କୋଇଲିକୁ ଭଲ ଗୀତ ଗାଇ ଆସେ। ତାର ସେ ଛୋଟ ଛୋଟ ଦୁଇଟି ଡେଣାକୁ ହଲାଇ ଜଙ୍ଗଲ ସାରା ବୁଲିବା ସମୟରେ କହି ଗୀତ ଗାଏ। ତାର ସେ ମଧୁର ସ୍ୱରରେ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ ବହୁତ ଖୁସି ହୁଅନ୍ତି। ଗୋଟେ ଦିନ କୋଇଲି ସବୁ ଚଢ଼େଇଙ୍କୁ କହିଲା, ଭାଇମାନେ, ଆଜି ଜଙ୍ଗଲରେ ସଙ୍ଗୀତ ସମାରୋହ ହେବ। ତୁମେମାନେ ମୋ ସହିତ ବୁଲିବାକୁ ଯିବ। ତା ପରଦିନ କାଉ, ଟୁନି, କୋଇଲି, ମିଟୁଶୁଆ ସମସ୍ତେ ମିଶିକି ଜଙ୍ଗଲକୁ ଗଲେ। କୋଇଲିର ଗୀତ ଭାରି ସୁନ୍ଦର ହୋଇଥିବାରୁ ସେମାନେ କୋଇଲିକୁ ଗୀତ ଗାଇବା ପାଇଁ କହିଲେ। କୋଇଲି ଗୀତ ଗାଇଲେ। ତାର କଣ୍ଠସ୍ୱର ଆଧୁନିକ ଦେଶାତ୍ମକବୋଧକ ଥିବାରୁ ସମସ୍ତେ କୋଇଲିକୁ ବାଃ ବାଃ କହିଲେ। ତାକୁ ପ୍ରଶଂସା କରିବାର ଦେଖି କାଉ ଜମା ବି ସହିପାରିଲା ନାହିଁ। କାଉ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କୁ କହିଲା, ତମେମାନେ ମୋ ଗୀତ ଶୁଣିଥାନ୍ତ ଯଦି କୋଇଲିକୁ ଏମିତି ପ୍ରଶଂସା କରିନଥାନ୍ତ। କାଉର କଥା ଶୁଣି ଓଦିଆ କହିଲା, କାଉ, ଆପଣ ଗୀତ ଗାଆନ୍ତୁ। କାଉ ଗୀତ ବୋଲିଲା। ତା ଗୀତ ଶୁଣି ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ ରାଗି ତା ଉପରକୁ ଗୋଡ଼ିମାଡ଼ କଲେ। ସେହି ସମୟରେ କୋଇଲି ସମସ୍ତଙ୍କୁ ମନା କଲା। ଯେହେତୁ କୋଇଲିକୁ ସମସ୍ତେ ପ୍ରଶଂସା କରୁଥିଲେ, ସେଥିପାଇଁ ସେମାନେ କୋଇଲି କଥା ଶୁଣିଲେ। ଆଉ କାଉ ତା ଭୁଲ ବୁଝିପାରିଲା। କୋଇଲି କହିଲା, ଭାଇ, ମୋତେ କ୍ଷମା କରିଦେବ, ମୋର ଭୁଲ ହୋଇଛି। ତୁମେ ତୁମ ଭୁଲ ବୁଝିପାରିଛ, ସେତିକି ହିଁ ଯଥେଷ୍ଟ।